ବିରିୟାନୀ ବନେଇବା ହଉ ଠିକ୍ ଅଛି ବନେଇଦେବ ତୋ ପାଇଁ ଆଉ ବିରିୟାନୀ ଚାଉଳ ତ ସରିଯାଇଛି ଘରର ଜିରା ରାଇସ୍ ଚାଉଳ ଅଛି ସେଇ ଚାଉଳରେ ବନେଇଦେବି ତୋ ପାଇଁ ହେଲା ବିରିୟାନୀ ଭଲ ଲାଗେ ତୋତେ ହଉ ଠିକ୍ ଅଛି ବନେଇବା କିନ୍ତୁ ପୁଅ ଆଜି କହିଲା ମାମା ଟିକେ ବିରିୟାନୀ କରୁନ ବିରିୟାନୀ ଖାଇବା ସେ ଖନେଇ ଫନେଇ ଯାହା କହୁଥିଲା ମୁଁ ବୁଝିପାରୁଥିଲି ତ ମୁଁ କହିଲି ବାବା ଆଉ ବିରିୟାନୀ ଚାଉଳ ତ ଘରେ ନାହିଁ ଆଉ ବାବା ତ ଚିକେନ ଦେଇକି ତାଙ୍କ କାମରେ ପଳେଇଲେ ବିରିୟାନୀ କେମିତି କରିବା ତ ହଉ ଠିକ୍ ଅଛି ତୋ ଖୁସି ପାଇଁ ମୁଁ ଘର ଚାଉଳ ଜିରା ରାଇସ୍ ଚାଉଳ ଆମର ଥିଲା ସେ ଜିରା ରାଇସ୍ ଚାଉଳରେ ମୁଁ ବିରିୟାନୀ ତା ଖୁସି ପାଇଁ ବନେଇଦେଲି ତ ଆଜି ମୁଁ ଆପଣଙ୍କୁ ଦେଖେଇବି ବିରିୟାନୀ ଆଉ ଚିକେନ କରି କେମିତି ଲାଗିଲା ଲାଇକ୍ କମେଣ୍ଟ ସେୟାର କହିବାକୁ ପଡ଼ିବନି ଆପଣମାନେ ନିଶ୍ଚୟ କରିବେ ମୁଁ ଜାଣିଛି ଆପଣମାନଙ୍କ ଏତେ ସପୋର୍ଟ ଏତେ ଭଲ ପାଇବା ମୋ ବ୍ଲଗକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ବହୁତ ବହୁତ ଥ୍ୟାଙ୍କ ୟୁ ଆଗକୁ ଏମିତି ମୋ ବ୍ଲଗ ଦେଖୁଥାନ୍ତୁ ରିଲ୍ସ ଦେଖୁଥାନ୍ତୁ ଲାଇକ୍ କମେଣ୍ଟ ସେୟାର